ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମହଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ, ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନେସେସରି କରୁଛନ୍ତି ସେମାନଙ୍କୁ ନିବେଦନ କରାହୋଇଛି ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଅଧିକାରୀମାନେ ମଧ୍ୟ ମୁଁ ତାଙ୍କର ବୈଠକ ଆଜି ରଖିଛି, 4 ବେଳକୁ ଡାକିଛି, ସେମାନଙ୍କୁ ନିବେଦନ କରିବି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆଉ ଯେଉଁମାନେ କଳାବଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏଇ ପରିସ୍ଥିତିର ଆଉ ଫାଇଦା ଉଠାଇକରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଜି ବି ଅନେକ ଜାଗାରେ ଆଳୁ ଉପରେ ଚଢ଼ଉ ହୋଇଛି, ପରିବା ଉପରେ ଅତ୍ୟାବଶ୍ୟକ ଜିନିଷ ଉପରେ ଚଢ଼ଉ ହୋଇଛି, ମୋ ଉପରେ ରିପୋର୍ଟ ଆସିଛି ମୋ ପାଖରେ। କାଲି ରାତିଠୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି, ବର୍ତ୍ତମାନ ଯାଉଛି ସେକ୍ରେଟେରୀକୁ, ପୁରା ରିପୋର୍ଟ ମିଳିବ। ତେଣୁ କାହାକୁ ବି ଆଉ ଏ ପରିସ୍ଥିତିର ଆଉ ମାନେ ନାଜାଇଜ ଫାଇଦା ଉଠାଇବା ପାଇଁ ଦିଆଯିବ ନାହିଁ। ସାର୍ ପୂର୍ବରୁ ବି ଆପଣ କହିଥିଲେ, କିନ୍ତୁ ତା ଶକ୍ତି ବିଷୟରେ ପଡ଼ିଗଲା, ଯେଉଁମାନେ ଏଇ ଟାଇପ୍ର ଆଉ ଦୁର୍ନୀତିରେ ବା ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ, ମୁଁ କହିଛି, ତାଙ୍କୁ ନିବେଦନ କରାଯାଇଛି, ତାପରେ ବି ସେ ମାନିବେ ନାହିଁ, ନିଶ୍ଚିତ ଭାବରେ ସରକାର ଆକ୍ସନ ନେବେ। ଖୁଚୁରା ଦୋକାନରେ ଆଳୁ କିଲୋ ବର୍ତ୍ତମାନ 40ରୁ 50 ବିକ୍ରି ହେଉଛି, ମୁଁ ସେଇଥିପାଇଁ ଆଳୁର ଖୁଚୁରା ବେପାରୀମାନଙ୍କର ବେପାରୀ ମାନେ ତାଙ୍କର ଯେଉଁ ଅର୍ଗାନାଇଜେସନର ସଭାପତି ଜେନେରାଲ ସେକ୍ରେଟେରୀ ତାଙ୍କୁ ଡାକିଛି, ଏବଂ ଯେଉଁମାନେ ଗୋଦାମ କରିଛନ୍ତି ସେମାନଙ୍କର ମଧ୍ୟ ଆଉ ଡିଲରମାନଙ୍କୁ ଡାକିଛି। 4 ବେଳେ ମିଟିଂ ହେବ, ସେମାନଙ୍କୁ ସତର୍କ କରି ଦିଆଯିବ ଯେ ପରିସ୍ଥିତିକୁ ସରକାର ଯେମିତି ସିରିୟସ୍ଲି ସମ୍ମୁଖୀନ ହେଉଛନ୍ତି, ସେମିତି ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ଏଇ ସମୟରେ ସରକାର ଚେତାବନୀ ସଦୃଶ ନିଶ୍ଚିତ ଭାବରେ ନାହିଁ। ନାହିଁ ଶୁଣନ୍ତୁ, ଆମେ ବନ୍ଧା ହେବା କଥାଟା କହିବାନି, ଆମେ ନିବେଦନ କରିବା ଭାଇମାନଙ୍କୁ ଆମର, ସେମାନେ ଆମକୁ ସହଯୋଗ କରିବେ। ଯଦି କେହି ୟା ପରେ ବି ନ ମାନନ୍ତି, ତାହେଲେ ସରକାର ବାଧ୍ୟ ହୋଇକରି ଆକ୍ସନ ନେବ। ଅନୁରୋଧ କରିଥିଲେ, କିନ୍ତୁ ଆପଣଙ୍କ କଥା ରିକେପ୍ କରିନାହାନ୍ତି, ସେଥିପାଇଁ ମୁଁ 4 ବେଳକୁ ଆଜି ମିଟିଂ ଡାକିଛି, 4 ପରେ ଆପଣଙ୍କୁ ପୁଣି କହିବି ଯଦି ଆବଶ୍ୟକ ପଡ଼ିବ। ପୁରା ଯେତେ ଖାଦ୍ୟ ଦରକାର ବହୁତ ମହଜୁଦ ଅଛି, ସେଥିପାଇଁ ପାନିକ ହେବାର କିଛି ଆବଶ୍ୟକ ନାହିଁ, ସଫିସିଏଣ୍ଟ ଖାଦ୍ୟ ପଦାର୍ଥ ଆମ ପାଖରେ ମହଜୁଦ ଅଛି। ନାଇଁ, କେହି ଏମିତି କରିବା ଉଚିତ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ସେ କଥା କହିଦେଇଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି, ମୁଁ ବି ବାରମ୍ବାର ନିବେଦନ କରୁଛି, ଏ ପରିସ୍ଥିତିକୁ ଆମେ ସାମ୍ନା କରିବା, ଏଥିପାଇଁ କୌଣସି ପ୍ରକାର ପାନିକ ହେବାର ଆବଶ୍ୟକତା ନାହିଁ। ସବୁ ଜାଗାରେ ପୁରା ମହଜୁଦ ଅଛି, ସବୁ ଜିଲ୍ଲାମାନଙ୍କରେ ମହଜୁଦ ଅଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ, ଯାହା ଯାହା ବ୍ୟବସ୍ଥା ଦରକାର ସବୁ ବ୍ୟବସ୍ଥା କରିବା।